ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦିନଟି ଆରମ୍ଭ ଥିଲା ନାଲି ମନ୍ଦାରରୁ। ଚାଲନ୍ତୁ ଯିବା ଆଗକୁ, ମୁଁ ଯାଉଛି, ଗୋଟେ କାମ ଅଛି। ଯିବା ଗୋଟେ ଦେଖିଲି ଗୋଟେ ତେନ୍ତୁଳି ଗଛ। ଦେଖନ୍ତୁ, କଇଁଆ ଗଛ, କଇଁଆ ଗଛ। ଏଇଠି ମୁଁ ଯେବେ ବି ଡ୍ୟୁଟି ଯାଏ ଆସେ ଏଇ ବାଟରେ, ଇଏ ବାରମାସୀ କଇଁଆ ସବୁବେଳେ ଫଳିଥାଏ। ଏବେ ଛୋଟ ଛୋଟ ହେଇଛି। ଖାଇବି ବୋଲି ଯାଇଥାନ୍ତି, ଜଙ୍ଗଲ ଯେହେତୁ ଯାଇପାରିଲିନି, ପଳେଇ ଆସିଲି। ଆସିଲା ବାଟରେ ମୋର ଥିଲା ସଜନା ଶାଗ। ସଜନା ଶାଗ ପାଇଁ ପାଗଳି ଥିଲି, ପାଲକ ଶାଗ ମୁଁ ପାଖେ ପାଇଲି। ଦେଖନ୍ତୁ, ଫାଇନାଲି ସଜନା ଶାଗ ନେଇ ପଳେଇ ଆସି, ପନିପରିବା ସବୁ ନେଇ ପଳେଇ ଆସିଥିଲି। ଭେଣ୍ଡି ଆଣିଥିଲି ଆଠଟା, କଲରା 2ଟା, କାଙ୍କଣ 2ଟା, ଆଳୁ 6ଟା ଆଣିଥିଲି, ଯେହେତୁ ମୁଁ ଏକୁଟିଆ ଖାଇବି। ଏବେ ମୁଁ ଭାଜି ଦେଇଛି କଲରା ଆଳୁ ଭଜା ଆଉ ଶାଗ ଭଜା। ଯେଉଁ ଚାରି ପାଞ୍ଚଟା ବାହୁଙ୍ଗା ଆଣିଥିଲି, ତାକୁ ଭାଜି ଦେଇଛି। ପଖାଳ ଭାତ, ଦହି ଛୁଙ୍କ କରିକି ପଖାଳ ଭାତ କରିଦେଇଛି। ଖାଇବି ଏବେ, ଶାନ୍ତିରେ ଖାଉଛି ମୁଁ। ଆପଣମାନଙ୍କୁ ଦହି ପଖାଳ କେମିତି ଲାଗେ, ଯେମିତି ହେଲେ ବି କମେଣ୍ଟରେ କହିବେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।